on hat. ଦେଖରେ ବାବୁ ଏଇଟା ବାହୁବলীର ସନ୍ଟେ ଆଉଛି ତୋର ବାଟେ ଯା ଯା ପଲା ଯା ଯା ଯିବୁ ଯା ତୋର ବାଟେ ଯା ଯା ପଲା ଯା ଯା ତତେ କିଏ ଲାଗୁଛେ ଯା ଯା ପଲା ଯା ଯା ରେ ବାବୁ ମୋର ମୁସା ଗାଁରେ ଖାର କହିଦରାনো ତତେ କିଏ ଲାଗୁଛେ ଯା ବାହୁବলীର ସନ୍ଟେ ପଲେଇଛି କି ବାବୁ ଯା ପଲା ଯା ଯା ତୋର ବାଟେ ତୁ ଯା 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 ବାଟେ ବାଟ ଯା ବାଟେ ବାଟ ଯା जा पुला जा जा पुला जा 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 बोलो जा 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 पुला जा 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 जा